ସବୁବେଳେ ଟାୟାର୍ଡ ଫିଲ୍ ହଉଛି, କାମ କରିବାକୁ ଏନର୍ଜି ମିଳୁନି? ଖାଲି ଷ୍ଟ୍ରେସ୍ ନୁହେଁ, କେବେ କେବେ ଲାଇଫଷ୍ଟାଇଲ ବି ରିଜନ ହୋଇପାରେ। ଯେତେବେଳେ ଦିନ ସାରା ଲୋ ଫିଲ୍ ହଉଛି। ମୁଁ ତ ଏଇ ସବୁ ଜିନିଷ ନୋଟିସ୍ କରିନଥିଲି, କିନ୍ତୁ ଆପଣମାନେ ନୋଟିସ୍ କରନ୍ତୁ ଆଉ ଚେକ୍ କରନ୍ତୁ ଆପଣ ଏଗୁଡ଼ା କରୁଛନ୍ତି କି ନାହିଁ। ପ୍ରଥମେ ତ ଫାଇବର ଖାଦ୍ୟ ଖାଉଛନ୍ତି କି ନାହିଁ ଚେକ୍ କରନ୍ତୁ, ଯେମିତିକି ଆପଣ ଫଳ ଖାଉଛନ୍ତି କି ନାହିଁ, ଗ୍ରୀନ୍ ଭେଜିଟେବଲ୍ସ ଖାଉଛନ୍ତି କି ନାହିଁ। ସେକେଣ୍ଡ, ଫର୍ମେଣ୍ଟେଡ ଫୁଡ ଖାଉଛନ୍ତି କି ନାହିଁ, ଯେମିତିକି ଦହି କିମ୍ବା ଛାଞ୍ଚ। ଥାର୍ଡ, 7ରୁ 8 ଘଣ୍ଟା ଭଲସେ ଶୋଉଛନ୍ତି କି ନାହିଁ। ଫୋର୍, ସଫିସିଏଣ୍ଟ ପାଣି ପିଉଛନ୍ତି କି ନାହିଁ, ମାନେ ହାଇଡ୍ରେସନ ରହୁଛି କି ନାହିଁ। ଫିଫ୍ଥ, 10 ମିନିଟ ଆପଣ ଚାଲୁଛନ୍ତି କିମ୍ବା ଏକ୍ସରସାଇଜ କରୁଛନ୍ତି କିମ୍ବା ଷ୍ଟ୍ରେଚିଂ କରୁଛନ୍ତି କି ନାହିଁ। ସିକ୍ସ ନମ୍ବର ହେଉଛି, ଆପଣ ଷ୍ଟ୍ରେସ୍ କଣ୍ଟ୍ରୋଲ କରୁଛନ୍ତି କି ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ସବୁ ଠିକ ରଖିଲେ ବଡି ଲାଇଟ୍ ଫିଲ୍ ହୁଏ ଆଉ ଏନର୍ଜି ବେଟର ଲାଗେ। କଣ ଆପଣ ଏଇ ସବୁ କରୁଛନ୍ତି? ଏଥିରୁ କେଉଁଟା ମିସ୍ କରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।